ବହୁ ସମସ୍ୟା ଘେରରେ ସ୍ୱପ୍ନେଶ୍ୱର ବାଳାଶ୍ରମ ସାଲେପୁର ବ୍ଲକ ବୋଇଲେରେ ଏହି ବାଳାଶ୍ରମ ଅଛି। 1985 ମସିହାରେ ଏହି ବାଳାଶ୍ରମର ପ୍ରତିଷ୍ଠା ହୋଇଥିଲା। ଏପର୍ଯ୍ୟନ୍ତ ପାଖାପାଖି 442 ଜଣ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଶିକ୍ଷାଦାନ କରିସାରିଲେଣି। ବର୍ତ୍ତମାନ 35 ଜଣ ଏଠାରେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଏହି ବାଳାଶ୍ରମର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠାରେ ପିଲାମାନଙ୍କ ପାଇଁ ନା ଅଛି ଶ୍ରେଣୀଗୃହ, ନା ମିଳୁଛି ଶିକ୍ଷା ଉପକରଣ। ଏକଥା ଖୋଦ୍ ଅନୁଷ୍ଠାନର ସମ୍ପାଦକ ସୁବାସ ଚନ୍ଦ୍ର ସାହୁ କହିଛନ୍ତି। ଏତେ ସବୁ ସମସ୍ୟା ଭିତରେ ଥାଇ ମଧ୍ୟ ଦୀପାବଳି ଅବସରରେ ଏହି ବାଳାଶ୍ରମର ଶିଶୁମାନେ ନାଚ ଗୀତ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଖୁସି ମନାଉଛନ୍ତି। ଆମର ଗେଷ୍ଟ ସକାଳୁ ଆସିକି ଗଲେଣି, ଆହୁରି ବି ଆସିବେ, ଆଉ ରାତିରେ ବହୁତ ଧୁମଧାମରେ ପାଳନ କରାଯିବ। ଆଉ ଆମର ଗେଷ୍ଟମାନେ ଆସି ବାଣ ବି ଦେଇଛନ୍ତି, ଆଉ ପୁଡ଼ିଆ ସବୁ ଦେଇଛନ୍ତି, ଆଉ ଭୋଜିଭାତର ଆୟୋଜନ ବି ହେଇଛି। ଆମର ଏଇ ସ୍ୱପ୍ନେଶ୍ୱର ବାଳାଶ୍ରମ 1985-86 ମସିହାରୁ ଆରମ୍ଭ କରାଯାଇ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛି। ସରକାରଙ୍କ ତରଫରୁ ଆମର ଅନୁଷ୍ଠାନକୁ ତୁରନ୍ତ ଭାବରେ ଷ୍ଟାଫ୍ ନିଯୁକ୍ତି କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ବାଉଣ୍ଡରୀ କାର୍ଯ୍ୟକ୍ରମ ଆମେ କିଛିଟା କରିଛୁ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କର ଅନୁଦାନ ଏବଂ ଆଉ କିଛି କୋଠା ଗୃହ ନିର୍ମାଣ ପାଇଁ କିଛି ସରକାରଙ୍କର ଅନୁଦାନ ଆସିଲେ ଆମ ଅନୁଷ୍ଠାନ ଏକଦମ ସମ୍ପୂର୍ଣ୍ଣ ଅନ୍ତେବାସୀମାନେ ପାଇଁ ବହୁତ ସ୍ୱଚ୍ଛଳତା ହୋଇପାରିବ। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS ଓଡ଼ିଆ।